जीवन में अनेक वस्तु अच्छी किंतु अर्थ ହେଉଛି ସେହି ଶକ୍ତି ଯାହା ତୁମକୁ ସ୍ୱାଧୀନ କରେ। ଆମେ ଏକ ଏମିତି ଜଗତରେ ବଞ୍ଚୁଛେ ଯେଉଁଠାରେ ଗରିବଙ୍କ ପାଇଁ ଦୁନିଆ ଅତ୍ୟନ୍ତ ନିଷ୍ଠୁର। ଯେତେବେଳେ ତୁମ ପାଖରେ ଟଙ୍କା ନାହିଁ ତୁମର କଥାକୁ ଲୋକେ ଶୁଣିବେ ନାହିଁ, ତୁମ ସ୍ୱପ୍ନକୁ ହାସ୍ୟାସ୍ପଦ କରିଦେବେ। କିନ୍ତୁ ଯେତେବେଳେ ତୁମେ ଆର୍ଥିକ ଭାବେ ଶକ୍ତିଶାଳୀ ହେବ ସେହି ଲୋକେ ତୁମକୁ ସମ୍ମାନ କରିବେ, ତୁମ କଥାକୁ ମୂଲ୍ୟ ଦେବେ। ତେଣୁ ତୁମ ଆର୍ଥିକ ଜୀବନକୁ ଗୁରୁତ୍ୱ ଦିଅ ଓ ନିଜକୁ ମଜବୁତ କର। ଟଙ୍କାକୁ ଭଲ ପାଇବା ଅପରାଧ ନୁହେଁ ଯଦି ତୁମେ ଏହାକୁ ସତ୍ୟ ଉପାୟରେ ଅର୍ଜନ କରୁଛ। ଟଙ୍କା ହେଉଛି ସୁବିଧା, ସମ୍ମାନ ଓ ସୁରକ୍ଷାର ମାଧ୍ୟମ। ଆଜିର ଯୁଗରେ ଅଶିକ୍ଷାକୁ ମାଫି ମିଳିଯାଏ କିନ୍ତୁ ଗରିବକୁ ମାଫ ମିଳେ ନାହିଁ। ତେଣୁ ଦୃଢ଼ ନିଶ୍ଚୟ କର, ତୁମେ ଜୀବନରେ ଆର୍ଥିକ ଭାବେ ଶକ୍ତିଶାଳୀ ହେବ। ଶିଖ, କାମ କର, ସଞ୍ଚୟ କର, ନିବେଶ କର। ତୁମ ଟଙ୍କାକୁ ତୁମ ପାଇଁ କାମ କରିବାକୁ ଶିଖ। ଯେତେବେଳେ ତୁମେ ଅର୍ଥରେ ସ୍ୱାଧୀନ ହେବ ତୁମେ ନିଜ ନିୟମରେ ନିଜ ଜୀବନ ବଞ୍ଚିପାରିବ। ମନେ ରଖ, ଦୁନିଆ ଗରିବକୁ ଶିଖାଏ କିପରି ବଞ୍ଚିବା ଉଚିତ, କିନ୍ତୁ ଧନୀ ହେଲେ ତୁମେ ଦୁନିଆକୁ ଶିଖାଇବ କେମିତି ଜୀବନ ବଞ୍ଚାଯାଏ।